ସମସ୍ତେ ରସଗୋଲା ଖାଇ ଆସୁଥିଲେ, ରସଗୋଲା ଖାଉଥିଲେ, ସମସ୍ତେ ବି ଜାଣିଥିଲେ ବର୍ଷ ବର୍ଷ ଧରିକିରି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାଉଥିଲେ ବଚନିକା ହେଉଥିଲା ନୀଳାଦ୍ରି ବିଜେରେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭୋଗ ହେଉଥିଲା। କିନ୍ତୁ ବିବାଦ ଉଠିଲା କେତେବେଳେ ନା ଯେତେବେଳେ ପଶ୍ଚିମବଙ୍ଗରେ କିଛି ଲୋକ ରସଗୋଲାଟା ଆମର ବୋଲି ଦାବି କଲେ, ଏବଂ ସେ ଦାବି କରିବା ସାଙ୍ଗେ ସାଙ୍ଗେ ହଠାତ୍ ସେମାନେ ଏତେ ତତ୍ପର ହୋଇ ଉଠିଲେ, ତାଙ୍କର ମିଠା ଦୋକାନୀ ଆସୋସିଏସନକୁ ତାଙ୍କ ସରକାର ଏକାଠି କରି ପକାଇଲେ। ଇଭିନ୍ କହିବା ବାହୁଲ୍ୟ, ଆମ ସରକାର ଯେତେବେଳେ ମାନେ ସେ ବିଷୟରେ କୌଣସି ଖବର ପାଇନାହାନ୍ତି, ସେତେବେଳେ ସେମାନେ ସଙ୍ଗଠିତ ଭାବରେ ସେମାନେ ରସଗୋଲାଟା ଆମର, ଏବଂ ପ୍ରଥମ ରସଗୋଲାର ଜନକ ହେଲେ କଲିକତାବାସୀ ଆଉ ନବୀନ ଚନ୍ଦ୍ର ଦାସ ବୋଲି କହିକିରି ବାଗବଜାରରେ ତାଙ୍କର ଗୋଟେ ଥିଲା ଇଏ 150 ବର୍ଷ ପୁରୁଣା ଗୋଟେ ଦୋକାନକୁ ଦେଖେଇକିରି ସେ କହିବାକୁ ଆରମ୍ଭ କଲେ ଯେ ରସଗୋଲାଟା ଆମର। ଏବଂ ଯେଉଁ ଏଲିଟ୍ ଜର୍ଣ୍ଣାଲିଷ୍ଟ ଗ୍ରୁପ୍ ଥିଲେ ଯେଉଁମାନେ ମାନେ ପଶ୍ଚିମବଙ୍ଗର ଆଉ ଇଂଲିଶରେ କାମ କରନ୍ତି ଦିଲ୍ଲୀରେ, ସେମାନେ ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଶାଇଲେ, ଏବଂ ହଠାତ୍ ସାରା ପଶ୍ଚିମବଙ୍ଗ ରସଗୋଲାମୟ ହୋଇଗଲା। ଅର୍ଥାତ୍ ତାଙ୍କ ଚିଫ୍ ମିନିଷ୍ଟର ବି ଓହ୍ଲେଇ ଆସିଲେ ଏବଂ ଜିଆଇ ଟ୍ୟାଗ୍କୁ ଆପ୍ଲାଏ କଲେ, ଯେତେବେଳେ ଆମେ ସବୁ ଓଡ଼ିଆ ଶୋଇ ରହିଥିଲୁ। ଆମର ଗୋଟେ ସମସ୍ୟା କ'ଣ ନା, ଆମର ଲିଖିତ ଇତିହାସଟା ବହୁତ ମାନେ ଏତେ ପୁରୁଣା ନୁହଁ। ଆମ ଲିଖିତ ଇତିହାସର ଯଦି ଦେଖିବେ ଯେଉଁଟା ପ୍ରିଣ୍ଟିଂ ଛାପା ଇତିହାସ, ସେ ବେଶୀ 150-200 ବର୍ଷ ପୁରୁଣା। ଆମ ଇତିହାସ କହିଲେ ଆମେ ମାଗାଳା ପାଞ୍ଜିକି ଯାଉ, ଏବଂ ଆମର ଯେଉଁ ଆଜି ବି ଆପଣଙ୍କ ଘରେ ଯେଉଁ ରୋଷେଇ ହେଉଛି, ସୁସ୍ମିତା ମ୍ୟାଡ଼ାମଙ୍କ ଘରେ ଯେଉଁ ରୋଷେଇ ହେଉଛି, ଆମର ଯାହା ବି ଆମେ ଖାଦ୍ୟ ପ୍ରଣାଳୀ ଯାହା ରୋଷେଇ ତିଆରି ହେଉଛି, ଖାଦ୍ୟ ସଂସ୍କୃତି ଯେଉଁଟା ଅଛି, ସେ ସବୁ ଆମର 3ଟି ମନ୍ଦିରରୁ ଆସିଛି। କାରଣ ଆମର ଏଇଠି ଠାକୁରଙ୍କର ଏଇ ଯେଉଁ ଚାରିଧାମରେ, ପୁରୀ ହେଉଛି ଭୋଜନର ଧାମ, ଭୋଜନ କ୍ଷେତ୍ର, ଠାକୁର ଏଠି ଯେମିତି ମୋଟା ସଟା ମୋଠୁ ବି ଆହୁରି ଦେଖୁଛନ୍ତି, ଯେପରି ଉଠେଇ ପାରନ୍ତିନି, ତେଣୁ ଆମ ଠାକୁରଙ୍କର ଇଏ ହେଲା ଖାଇବା ପ୍ରିୟ ଇଏ। ଏବଂ ଭାବିପାରିବେନି, ଆପଣ ସମସ୍ତେ ଶୁଣିଥିବେ ଛପନ ଭୋଗ, ଛପନ ଭୋଗ ଆଜି ପ୍ରଚଳିତ ଅଛି, କିନ୍ତୁ 1900 ମସିହାରେ ବ୍ରିଟିଶର୍ସ ମାନେ ଯେତେବେଳେ ଡ୍ରୋନ୍ ଥିଲେ ଯିଏ ଶାସନ କରୁଥିଲେ, ସେ ତାଙ୍କ ମୁଁ ଏଇଟା ଇତିହାସର କଥା କହୁଛି, ସେତେବେଳେ 435 ପ୍ରକାରର ଭୋଗ ଲାଗୁଥିଲା ମାନେ ପୁରୀ ଶ୍ରୀମନ୍ଦିରରେ ବଡ଼ଦୌଡ଼ରେ, ଅର୍ଥାତ୍ ବିଭିନ୍ନ ପ୍ରକାରର ଭୋଗ, ଏବଂ ସେ ଭୋଗ ପାଇଁ ଖଞ୍ଜା ହେଇକି ରହିଥିଲେ ସୁଆରମାନେ, ରାଜା ରାଜୁଡ଼ା ବିଭିନ୍ନ ସେମାନେ ଭିନ୍ନ ଭିନ୍ନ କରିଥିଲେ। ଆଜି ସେ ଖାଦ୍ୟ ବି ନାହିଁ, ଆଜି ସେ 435 ଭିତରୁ ଅନେକ ପାକ ଲୋକ ଭୁଲିଗଲେଣି, ସେ ରେସିପି ଲଷ୍ଟ ରେସିପି ହେଇସାରିଛି, କିନ୍ତୁ 56 ପ୍ରକାର ଭୋଗ ରହିଛି। ଏ 56 ଭୋଗରେ ରସଗୋଲାଟି ନାହିଁ। କାରଣ କ'ଣ ନା, ରସଗୋଲାଟି ସ୍ୱତନ୍ତ୍ର ଭାବରେ ଆପଣଙ୍କର ନୀଳାଦ୍ରି ବିଜେ ଦିନ ଭୋଗ ହୁଏ, ଯଦିଓ ୟା ଲାଗି ସ୍ୱତନ୍ତ୍ର ସୁଆର ନିଯୁକ୍ତ ହୋଇନାହାନ୍ତି, କିନ୍ତୁ ଖଞ୍ଜା ରହିଛି, ଜମି ରହିଛି, ଏବଂ ତାକୁ କିଛି ଯେଉଁ ସୁଆର ରହିଛନ୍ତି ସେ ଆଣିକିରି ଦିଅନ୍ତି, ଜଗନ୍ନାଥଙ୍କ ସେବକ ଭାବରେ ଦିଅନ୍ତି, ଏବଂ ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ସ୍ୱତନ୍ତ୍ରତା ରହିଛି। ହଁ, ତେଣୁ ରଥଯାତ୍ରାର ଇତିହାସ ଯେତେ ପୁରୁଣା ସେ ପୁରୁଣା ରହିଛି। ଏବଂ ଆର ଯଦି ଲିଖିତ ଇଏ ଦେଖିବେ ଆପଣଙ୍କ ଦାଣ୍ଡି ରାମାୟଣ ବଳରାମ ଦାସ ଲେଖିଥିଲେ, ଏଇଟାର ପ୍ରାୟ ଆପଣ 45 ଶତାବ୍ଦୀ, ତେଣୁ 150 ବର୍ଷ କୋଉଠି, ଆଉ 45 ଶତାବ୍ଦୀରୁ ଆମର ରସଗୋଲାର ବ୍ୟବହାର ସମ୍ପର୍କରେ ବଳରାମ ଦାସ ଲେଖିକି ଯାଇଛନ୍ତି। ମହାଭାରତରେ ବି ରସଗୋଲାର ମାନେ ବ୍ୟବହାର ରହିଛି, ରସ ଶବ୍ଦର ବ୍ୟବହାର ରହିଛି, ରସାବଳୀ, ରସମଲେଇ, ରସକଦମ୍ବ, ରସ ଶବ୍ଦ ବି ଆମର ହେଲା। ତେଣୁ ଭାଷା ଦୃଷ୍ଟିକୋଣରୁ ଦେଖିଲେ ବି ଓଡ଼ିଆ, ବଙ୍ଗାଳୀ ଓ ଆସାମୀ ଭାଷା ଭିତରେ ଓଡ଼ିଆ ଭାଷା ହେଉଛି ସବୁଠୁ ପୁରୁଣା, ବଡ଼ ଭଉଣୀ ବୋଲି କୁହନ୍ତି। ତେଣୁ 150 ବର୍ଷର ଗୋଟେ ଇଏକୁ, ଗୋଟେ ଦୋକାନରକୁ ମାର୍କେଟିଂ କରିବାକୁ ସମସ୍ତେ ହଠାତ୍ ଏକଜୁଟ ହେଇଯିବା ଆଉ ଆମ ଓଡ଼ିଆମାନେ ପଛରେ ପଡ଼ିଯିବା, ଏଇଟା ଗୋଟେ ଖରାପ ଥିଲା। କିନ୍ତୁ ଧନ୍ୟବାଦ ଦେବୀ, 2015ରେ ଆପଣଙ୍କର ଅନିତା ସାବତ ଆଉ ତନୟା ପଟ୍ଟନାୟକ, ଅସିତ ମହାନ୍ତି, ଆହୁରି ବହୁତ ଜଣ ଆଗେଇ ଆସିଲେ, ସମସ୍ତେ ଯେଝା ଲେବୁଲ୍ରେ ଇଏ କଲେ, ସୁସ୍ମିତା ମ୍ୟାଡ଼ାମ ସବୁଠୁ ତ ମାନେ ଆମ ସାନ ଝିଅଟି ଏତେ ଇଏ କଲା ଯେ ସେ ଖୁସି ଲାଗିଲା। କାରଣ ଆମେ କେତେବେଳେ ବାହାରେ ଆମର ଗୋଟେ କମ୍ୟୁନିକେସନ ସ୍କିଲ୍ ଏତେ ଇଏ ନା, ଓଡ଼ିଆ କେବେ ଦାବି କରନ୍ତିନି, ଝଗଡ଼ା କରନ୍ତିନି, ସରଳିଆ ଜାତିଟେ, ଖାଇବାରେ ତାଙ୍କ ଠାକୁର ପ୍ରିୟ, ସେ ପ୍ରିୟ।